ମା ପୁଅଙ୍କ କଳିର କରୁଣ ପରିଣତି ମାଆକୁ ମାଡ଼ ମାରି ଲହୁଲୁହାଣ କରିବା ପରେ ପୁଅ ଆଲୋକ ସାହୁ ଆତ୍ମହତ୍ୟା ଓଲଟପୁର ଥାନା କଣ୍ଟାପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହ ମା' ଓ ଭଉଣୀକୁ ନେଇ ପଚରାଉଚରା କରୁଛି ଏଥିସହ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ୍ ପାଇଁ ପଠାଇଛି ପୋଲିସ କଣ୍ଟାପଡ଼ା ଗାଁର ଆଲୋକ ସାହୁ ଏବଂ ମା' ଶାନ୍ତିଲତାଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବା ଘଟଣା ଥାନାକୁ ମଧ୍ୟ ଯାଇଥିଲା ମାତ୍ର ଗୁରୁବାର ରାତିରେ ଝଗଡ଼ା ହେବାରୁ ମା' ଶାନ୍ତିଲତା ଥାନାକୁ ଯାଇଥିଲେ ସେପଟେ ପୋଲିସ ଆସିଲା ବେଳକୁ ପୁଅ ଘରେ କବାଟ ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା

ଚଦାର ପନାଖ ହଉ ତଦନ୍ତୀ ଏବଂ ମୋର ଜ୍ୱାଇଁକି ଛାଡ଼ିରେ ଘରକୁ ଆମେ ଚିରପୂତୁ ପାରିବାରିକ କଳହ ତାଙ୍କର ଆଗରୁ ଥିଲା କିନ୍ତୁ ଏ ସଂକ୍ରାନ୍ତରେ ଥାନାକୁ ଆସିକି ଆଗରୁ ଯଦି ଏ ବିଷୟରେ କୌଣସି ଅଭିଯୋଗ ହେଇଥିବ ବୁଝାସୁଝା ହେଇକି ମା ଯାଇଥାଇ ପାରନ୍ତି ଏ ବିଷୟରେ ଅଧିକ ତଦନ୍ତ କଲେ ଜଣାପଡ଼ିବ କିନ୍ତୁ ଗତକାଲି କୌଣସି କାରଣରୁ ତାଙ୍କର ପୁଣି ଥରେ କଳି ଝଗଡ଼ା ହେଇଛି ତାର ଏଇଟା ଗୋଟେ ପରିଣତ